ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଜେରା ହେବେ ବିଦ୍ୟା ଭାରତୀ। ଏସ୍ଏଫ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ହୋଇପାରେ ପଚରାଉଚରା। ଆଜି ଉଦଳାରେ ପହଞ୍ଚିପାରେ କ୍ରାଇମବ୍ରାଞ୍ଚ ଟିମ୍। ସୂଚନା ଅନୁସାରେ ବିଦ୍ୟା ଭାରତୀଙ୍କୁ ଜେରା ବେଳେ ଦୁଇ ମହିଳା ସହାୟତା କରିବେ। କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ୱିଙ୍ଗର ଦୁଇ ମହିଳା ସହାୟତା କରିବେ। ଜେରା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ପ୍ରଶ୍ନ। ଜେରା ନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ଆଜି ମଧ୍ୟ ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ବି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରେ 14 ଜଣଙ୍କୁ ଜେରା ସହ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସନ୍ତୋଷ ବାଛିନୀ ଯୋଡ଼ି ରହିଛନ୍ତି। ସନ୍ତୋଷ, ଆଜି ବିଦ୍ୟା ଭାରତୀଙ୍କୁ ଜେରା କରାଯିବ, କେତେବେଳେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ କେତେବେଳେ ପହଞ୍ଚିବେ, କୌଣସି ସବିଶେଷ ତଥ୍ୟ ପହଞ୍ଚୁଛି? ଦେଖନ୍ତୁ ମାତୃ, ତ ବିଦ୍ୟା ଭାରତୀ ଘଟଣା, ଯେଉଁ ଘଟଣା କି ଦୀର୍ଘ ଦିନ ଧରି ଜୁଲାଇ 12 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଘଟଣା ଚାଲିଛି, ଏହି ଅଞ୍ଚଳର କି ସାରା ରାଜ୍ୟର ଗୋଟେ ଚର୍ଚ୍ଚିତ ଘଟଣା। କିନ୍ତୁ ଯାହା ସୂଚନା ଅଛି, ତ ପାରଳା କେମିତିରେ ଇଏ କ୍ରାଇମବ୍ରାଞ୍ଚର ଟିମ୍ ସମସ୍ତ ମାନେ ପଚରାଉଚରା କରିଛନ୍ତି, ତଦନ୍ତ କରିଛନ୍ତି। ତାପରେ ଯାହା ସୂଚନା ଅଛି, ଆଜି ସେମାନେ ନିଶ୍ଚିନ୍ତ ଭାବରେ କପ୍ତିପଦା ଥାନାରେ ବିଦ୍ୟା ଭାରତୀଙ୍କ ଘର ଗୌଡ଼ ଗାଁରେ ଆସି ସେମାନେ ପହଞ୍ଚିବେ, ଏବଂ ପହଞ୍ଚିଲା ପରେ ବିଦ୍ୟା ଭାରତୀ ଏବଂ ତାଙ୍କର ଯୋଉ ବାପା ଅଛନ୍ତି ତାଙ୍କର ପରିବାରକୁ ସେ ଜାରା କରିବେ। ଜାରା କଲା ପରେ ତାପରେ ସତ୍ୟାସତ୍ୟ ବାହାରିବ। କିନ୍ତୁ ଘଟଣା ହଉଛି, ବିଦ୍ୟା ଭାରତୀଙ୍କର ଏଇ ଯୋଉ କେସ୍ ପ୍ରଥମ କରି ପୁଲିସ ଆଗେ ତଦନ୍ତ କରୁଥିଲା, ତାପରେ ଏବେ କ୍ରାଇମବ୍ରାଞ୍ଚ ଆଗକୁ ଗଲା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହାକି ଏଇଠି କହିବା କଥା, ଯେତେବେଳେ ବିଦ୍ୟା ଭାରତୀଙ୍କର ଶ୍ୱଶୁର ଅଭିରାମ ମହାପାତ୍ର ଖଇରାରୁ ଯାଇ, ଏସ୍ଏମ୍ଙ୍କର ବାପା ଖଇରାରୁ ଯାଇ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ 14 ଅଗଷ୍ଟ ଦିନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ମାନେ ରାଜ୍ୟ ସରକାର ଦାୟିତ୍ୱ ଦେଲେ। କିନ୍ତୁ ଯାହାକି ଆମେ ଏଠି ଏହି ଅଞ୍ଚଳରେ ଚର୍ଚ୍ଚା ହେଉଛି, କାଳେ 15 ଅଗଷ୍ଟ ସ୍ୱାଧୀନତା ଦିବସରେ ଏସ୍ଏଫ୍ଙ୍କର ବାପା ଅଭିରାମ ମହାପାତ୍ର ଯିଏକି ଆତ୍ମାହୁତି ଦେବେ ବୋଲି ମଧ୍ୟ କହିଥିଲେ, ସେଇଥିପାଇଁ ବୋଧେ ସେ କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଜି ଯଦି ଆମେ ଦେଖିବା, ଏଠି ଯାହା ଆଲୋଚନା ହଉଛି, ମୁଁ କଟକ ଥାନା ପାଖରେ ଅଛି, ଏଠି ମଧ୍ୟ ସ୍ଥାନୀୟ ଅଧିବାସୀ କିଛି ଅଛନ୍ତି, ଯାହାକି ଆଲୋଚନା ହଉଛି, ଯେହେତୁ ଆଜି ବିଧାନସଭା ଅଧିବେଶନ ବସୁଛି, ଦୀର୍ଘ ଦିନ ଧରି ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ପାରଳାଖେମୁଣ୍ଡିରେ ଶେଷ ହେଇଥିଲା, କାଲି ଯେତେବେଳେ ଅଭିରାମ ମହାପାତ୍ର ଏସ୍ଏଫ୍ଙ୍କର ବାପା ଯାଇ ବିରୋଧର ନେତାଙ୍କୁ ଦେଖା କରିଥିଲେ, କ୍ରାଇମବ୍ରାଞ୍ଚ ଆଜି କେବଳ ତତ୍ପରତା ପ୍ରକାଶ ପାଇଛି, ଉଦମା କପ୍ତିପଦା ଅଞ୍ଚଳକୁ ଆସି ଆଜି ବିଦ୍ୟା ଭାରତୀଙ୍କୁ ଜେରା କରିବା ପାଇଁ ମାଧୁରୀ। ତେଣୁ ଏ ବାବଦରେ କେତେ କଣ ହଉଛି, କେତେ ମାର ସତ୍ୟତା ବାହାରୁଛି ନା, ସେଇ ଯୋଉ ଯାହା ଥିଲା ତାଙ୍କର, ଯଦି ତ ଆମେ କହିବା ବିଦ୍ୟା ଭାରତୀ ଏଠି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କର ବାପା ଯାହା କହୁଛନ୍ତି, ତାଙ୍କର ଶ୍ୱଶୁର ଯାହା କହୁଛନ୍ତି, କିନ୍ତୁ ଯେତିକି ଦିନ ଏଠି ବିତିଗଲାଣି ଘଟଣାର, ଯେତିକି ଦିନ ଏଠି ଶେଷ ହୋଇଯାଇଛି, ଏ ଘଟଣାକୁ କ୍ରାଇମବ୍ରାଞ୍ଚ କେତେ ଆଗକୁ ନେବ ଏବଂ ଏହାର ସତ୍ୟତାକୁ କେତେ ଦୂରରେ କାଢିପାରିବ, ସେଇଟା କେବଳ ଆମେ ଦେଖିବାର ବାକି ଅଛି। ଓକେ ସନ୍ତୋଷ, ଆପଣ ଯେମିତି କହୁଥିଲେ ଯେ ବିଧାନସଭା ଅଧିବେଶନ ଆଜିଠୁ ବସିବାକୁ ଯାଉଛି, ତ କୋଟା କୋଟି ଏ ପ୍ରସଙ୍ଗ ସାମ୍ନାକୁ ଆସିବ, ବିରୋଧୀ ଦଳ ମୁଖ୍ୟ ମୁଦ୍ଦା ଭାବେ ମଧ୍ୟ ବା ମୁଖ୍ୟ ଆଭିମୁଖ୍ୟ ରହିବ ବିରୋଧୀ ଦଳର, ତ ଇଏ ଭୟ ଘାରିଲା କି କ୍ରାଇମବ୍ରାଞ୍ଚ ଏତେ ବିଳମ୍ବରେ କାହିଁକି ବିଦ୍ୟା ଭାରତୀଙ୍କୁ ଜେରା ପାଇଁ କଲା? ତ ମାଧୁରୀ, ଯଦି ସେଇ କଥାକୁ ଆମେ ଏଇ ପ୍ରସଙ୍ଗକୁ ଯଦି ଆଜି ଆଲୋଚନା କରିବା, ଯାହାକି ସାଧାରଣରେ ମଧ୍ୟ ଆଲୋଚନା ହଉଛି, ଯେଉଁଟାକି ବିଦ୍ୟା ଭାରତୀର ନିଜର ବାପଘର ଗାଁରେ ଗୌଡ ଗାଁରେ ମଧ୍ୟ ଏ କଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି, ଏଠି କୋଉଠି ନା କୌଣସି ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଚାପ ରହୁଛି, ଯେଉଁଟାକି ଏଠି ଡିଏଫ୍ ଅଛନ୍ତି, ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ପାୱାର ମନ୍ତ୍ରୀ ମଧ୍ୟ ବିକ୍ରମାରୂପ ଅଛନ୍ତି, ଏବଂ ଇଏ ଗଜପତିର ଜିଲ୍ଲାପାଳ, ଗଜପତିର ଏସ୍ପି ମଧ୍ୟ ଆ ଭିତରେ ଅଛନ୍ତି, ତେଣୁ କେଉଁଠି ନା କେମିତି ଗୋଟେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଚାପ ରହୁଛି। ଏଠିକି ଆମେ କହିପାରିବା, ଏଇ ସତ୍ୟାସତ୍ୟକୁ କେତେ ବର୍ଷ କ୍ରାଇମବ୍ରାଞ୍ଚ ତାର ସତ୍ୟାସତ୍ୟକୁ ଯେ ନେତା ମାନେ ଇଏ ବିଦ୍ୟା ଭାରତୀ କେତେ କାଢିପାରିବ, ବିଦ୍ୟା ଭାରତୀଙ୍କ ପାଖରୁ ନେଇପାରିବ, ବିଦ୍ୟା ଭାରତୀ ପାଖରୁ ତାର ସତ୍ୟତା କେତେ କାଢିପାରିବ, ସେଇଟା କେବଳ ସମୟ ହିଁ କହିବ। କିନ୍ତୁ ଧୀରେ ଧୀରେ ରାଜ୍ୟବାସୀ ଏବଂ ଏ ଅଞ୍ଚଳବାସୀ, କପ୍ତିପଦା ଅଞ୍ଚଳବାସୀ ମଧ୍ୟ କ୍ରାଇମବ୍ରାଞ୍ଚ ପାଖରୁ ଏହି ସତ୍ୟାସତ୍ୟ ଘଟଣା କାଢିବେ ବୋଲି ଆପଣ ବିଶ୍ୱାସ ରଖିନାହାନ୍ତି, ତଥାପି ଅପେକ୍ଷାରେ ଅଛନ୍ତି। ଯଦି ବି ପୁଲିସ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଛନ୍ତି, ସତ୍ୟାସତ୍ୟ ଯେଉଁ କଥା ଆପଣ କହୁଥିଲେ ତାକୁ ରାଜ୍ୟବାସୀଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାଛିରି, ଆମ ରିପୋର୍ଟର ଆମ ସହିତ ଯୋଡ଼ି ଦେଇଥିଲେ।